ନିର୍ବାଚନ ଆରମ୍ଭରୁ ପିପିଲିରେ ରାଜନୈତିକ ହିଂସା, ଜଣେ ଯୁବକଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା ଏବଂ ଗାଡ଼ି ଚାବି ଛଡ଼େଇ ଦେବା, ଯାହାକୁ ପ୍ରତିବାଦ ଦେଖି ବିଜେପି ଧାରଣାରେ ବସିଛି। ଏନେଇକି ମଧ୍ୟ SDPO ବା ପିପିଲି IAS ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ବା ବିଜେପି କର୍ମୀମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଗୋଟିଏ ଦାବି ବିଜେପିର କି ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ପିପିଲି SDPO ଅଛନ୍ତି, ସେ ଜାଣିବାକୁ ଚାହିଁବେ କିଭଳି ଭାବରେ ବର୍ତ୍ତମାନ ଦାବି କ'ଣ ରହିଛି ବିଜେପିର ଏବଂ କିଭଳି ଭାବରେ ଆକ୍ରମଣ ଘଟଣା ସମ୍ପର୍କରେ କ'ଣ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇଛି। ଦେଖନ୍ତୁ, ଏଇ ଯେଉଁ ରାଇଗୁରୁପୁର ଗାଁରେ ଗୋଟେ ବିଜେପିର ଗୋଟେ ରାଲି ଯାଉଥିଲା, ସେ ରାଲି ଉପରେ କିଛି ଅସୁବିଧା ହେଇନି। ରାଲି ଆଗରେ ଯେଉଁ ଦୁଇ ଜଣ ଯାଉଥିଲେ, ଚିତ୍ତରଞ୍ଜନ ନାୟକ ଏବଂ ତାଙ୍କ ସାଙ୍ଗରେ ଜଣେ ବୟସ୍କ ଲୋକ ଥିଲେ, ତାଙ୍କୁ ସେ ସୁହାଗପୁର ଗାଁର ଜଣେ ଯୁବକ ତାଙ୍କୁ କ'ଣ ଠେଲାପେଲା କରିଛି, ତାଙ୍କର ସ୍କୁଟିକୁ ଗୋଇଠା ପଟା ମାରିଛି ବୋଲି ଗୋଟେ ଟେଲିଫୋନିକ ଅଭିଯୋଗ ପାଇକରି ଆମେ ଆସିକି ଘଟଣାସ୍ଥଳରେ ପହଞ୍ଚୁ। ଆଉ ଆମେ ତାକୁ ଘଟଣାକୁ ଆମେ ତଦନ୍ତ କରୁଛୁ, ଯାହା କିଛି ଅଭିଯୋଗ ହେଇଛି। ଆଉ ବର୍ତ୍ତମାନ ବିଜେପିର ଯେଉଁ ତାଙ୍କର କର୍ମୀ ଆଉ ନେତା ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା ଅଲରେଡ଼ି କରିଦେଇଛୁ। ପରିସ୍ଥିତି ଠିକ୍ ଅଛି, କିଛି ଅସୁବିଧା ନାହିଁ। କିଛି ଲିଖିତ ଯେଉଁ ଅଭିଯୋଗ ଯଦି ହେଲା, ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା, ପୋଲିସ ପାଇଁ ଗୋଟେ ବି ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, ନିର୍ବାଚନ ସମୟରେ ଏଭଳି ଭାବରେ ହିଂସା ଆରମ୍ଭ ହୋଇଛି, କାରଣ ଏହା ପୂର୍ବକୁ ମଧ୍ୟ ଆହୁରି କିଛି ହିଂସା ଘଟିପାରେ ବୋଲି ମଧ୍ୟ ଯାହା ବିଜେପି ନେତ୍ରୀମାନେ ବିଜେପି ନେତାମାନେ ଅଭିଯୋଗ କରୁଛନ୍ତି, ଏହାକୁ ନେଇ କିଭଳି ଭାବରେ ପୋଲିସ ପ୍ରସ୍ତୁତ ରହିଛି? ଦେଖ, ଏକ ହିଂସାମୁକ୍ତ ଉପନିର୍ବାଚନ କରିବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ସେହି ଅନୁସାରେ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶକ୍ରମେ ଯଥେଷ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ଯଦି କିଛି ଛୋଟ ମୋଟ ଘଟଣା ଘଟୁଛି, କିଛି ଘଟଣା ଘଟୁଛି, ତାପରେ ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରୁଛୁ। ପିପିଲି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ମୁତୟନ ଅଛି ଏବଂ ଚେକିଂ ବ୍ଲକିଂ କିଭଳି ଚାଲିଛି? କାରଣ କାହିଁକିନା 17 ତାରିଖ ନିର୍ବାଚନ ଅଛି, ରାସ୍ତାଘାଟରେ ମଧ୍ୟ ଅଭିଯୋଗ ଆସୁଛି କି ମଧ୍ୟ କିଛି ଟଙ୍କା ପଇସା କାରବାର ମଧ୍ୟ ହେବାର ମଧ୍ୟ ସମ୍ଭାବନା ଅଛି, ଏହାକୁ ନେଇକି ସାର୍ ପୋଲିସ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେମିତି ଚେକିଂ ବ୍ଲକିଂ କରାଯାଉଛି? ଦେଖନ୍ତୁ, ଆଗାମୀ ଉପନିର୍ବାଚନ ପାଇଁ ଆମର ଗୋଟେ ରୋଡ଼ ମ୍ୟାପ୍ ତିଆରି ହୋଇଛି, ଆରକ୍ଷୀ ଅଧୀକ୍ଷକଙ୍କ ଗାଇଡ଼େନ୍ସରେ ତାଙ୍କ ନିର୍ଦ୍ଦେଶକ୍ରମେ ରୋଡ଼ ମ୍ୟାପ୍ ତିଆରି ହୋଇଛି। ଆମର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ଗାଡ଼ି ମଟର ଚେକ୍ ହେଉଛି, ଆଣ୍ଟି ସୋସିଆଲ୍ଙ୍କ ଉପରେ ମଧ୍ୟ ଡ୍ରାଇଭ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯାହା ଯେତିକି ପ୍ରୋଆକ୍ଟିଭ ପୋଲିସିଂ ହେବା କଥା ଚାଲିଛି। ଆମେ ଏକ ହିଂସାମୁକ୍ତ ନିର୍ବାଚନ ମାହୋଲ ମଧ୍ୟ ତିଆରି କରୁଛୁ, ଏବଂ ଯେମିତି ଉପନିର୍ବାଚନ ଖୁବ୍ ଭଲରେ କଟିବ, କୌଣସି ମାନେ ଇନ୍ସିଡେଣ୍ଟ ବିନା, ଇନ୍ସିଡେଣ୍ଟ ଫ୍ରି ଇଲେକ୍ସନ୍, ସେଇଟା ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ସେଇଟା ମଧ୍ୟ କରିକି ଦେଖିବୁ। ସାର୍, ଜାଣିବାକୁ ଚାହିଁବି ଆଉ ଗୋଟିଏ କଥା, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଚେକିଂ ବ୍ଲକିଂ ସାର୍ କେଉଁ କେଉଁ ଜାଗାରେ କରାଯାଉଛି ଏବଂ କ'ଣ କ'ଣ ବିଷୟ ଭାବରେ ଚେକିଂ କରାଯାଉଛି? କାରଣ କାହିଁକିନା ବାହାର ଲୋକମାନେ ନିର୍ବାଚନ ମଣ୍ଡଳୀକୁ ଆସିବେ ନ ଆସିବେ, ତାପରେ କେମିତି କ'ଣ ପୋଲିସ ପଦକ୍ଷେପ ନେଉଛି? ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆମର ପିପିଲି ଟୋଲ୍ଗେଟ୍ ପାଖରେ ପରମାନେଣ୍ଟ ଚେକ୍ପୋଷ୍ଟ ଅଛି। ତା ବାଦ ହାଇୱେ ଉପରେ ଆମେ ଯେତେବେଳେ ଯେଉଁଠି ଉଚିତ ଭାବୁଛୁ, ସେଠି ଆମେ ହାଇୱେ ଉପରେ ଯେଉଁଟା ଭଲନେରେବୁଲ୍ ପଏଣ୍ଟ ଗୁଡ଼ା ଅଛି, ଯେତେବେଳେ ଯେଉଁଠି ଉଚିତ ଭାବୁଛୁ, ଆମେ ସେଇଠି ସାଙ୍ଗେ ସାଙ୍ଗେ ଚେକ୍ପୋଷ୍ଟ ତିଆରି କରିକି ଚେକିଂ ଆରମ୍ଭ କରୁଛୁ। ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ବି ବର୍ତ୍ତମାନ ସୁଦ୍ଧା କ'ଣ ଟ୍ରେସିଂ କରାଯାଇଛି ଆଉ କେଉଁ ଜାଗାରେ ଅଛନ୍ତି କି ସେଭଳି ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସେମିତି କିଛି ସୂଚନା ନାହିଁ? ଆମର ଟିମ୍ ଲାଗିଛନ୍ତି, ବର୍ତ୍ତମାନ ପିପିଲି ପୋଲିସ ତରଫରୁ ଆମର ଟିମ୍ ଲାଗିଛନ୍ତି, ତଦନ୍ତ ଚାଲିଛି, ତା ସାଙ୍ଗେ ସାଙ୍ଗେ ମଧ୍ୟ ଅଭିଯୋଗକୁ ଖୋଜୁଛୁ। ଆମେ ଆଶାବାଦୀ ହେଉଛୁ ଖୁବ୍ ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚିପାରିବୁ। ନିଶ୍ଚିତ ଭାବରେ ଶୁଣିଥିଲେ ପିପିଲି SDPOଙ୍କ ପ୍ରତିକ୍ରିୟା ଥିଲା, ତୁରନ୍ତ ଯେଉଁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ, କାରଣ କାହିଁକିନା ପୋଲିସ ପକ୍ଷରେ ମଧ୍ୟ ତନାଘନା ତଦନ୍ତ ଚାଲିଛି କେଉଁ ଜାଗାରେ ଅଭିଯୁକ୍ତ ଜଣଙ୍କ ଅଛନ୍ତି, ତାପରେ ମଧ୍ୟ ପୋଲିସ ଏକ ଟିମ୍ ମଧ୍ୟ ଚଢ଼ଉ କରୁଛି ଅପରପକ୍ଷରେ। କିନ୍ତୁ ଚିତ୍ର ଦେଖାଇବି ଗୋଟେ ପଟରେ ଯେଉଁଭଳି ଭାବରେ ବିଜେପି ନେତା ବା କର୍ମୀ ବା ତାଙ୍କ ନେତ୍ରୀମାନେ ସମସ୍ତେ ଗୋଟିଏ ଜାଗାରେ ଅଡ଼ି ବସିଛନ୍ତି କି ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ମଧ୍ୟ ଧାରଣାରୁ ଉଠିବେ ନାହିଁ। କିନ୍ତୁ ଏପରେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ରହୁଛି କି ଆମେ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ପ୍ରସ୍ତୁତ ଜୋରଦାର କରୁଛୁ। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ 17 ତାରିଖରେ ନିର୍ବାଚନ ରହିଛି ଉପନିର୍ବାଚନ, ତାକୁ ନେଇକି ମଧ୍ୟ ଗୋଟେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ କାହିଁକିନା ଏବେଠାରୁ ରାଜନୈତିକ ହିଂସା ମଧ୍ୟ ଆଗାମୀ ଦିନରେ ମଧ୍ୟ ବହୁତ ମହଙ୍ଗା ପଡ଼ିପାରେ ବୋଲି କୁହାଯାଇପାରିବ। ଅପରପକ୍ଷରେ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି ବିଜେପିର ଯେତେବେଳେ ରାଲି ଚାଲିଥିଲା, ଏଭଳି ଭାବରେ ଜଣେ ବିଜେପିର ସମର୍ଥକ ବା ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ବଡ଼ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, ଯାହାଫଳରେ କି ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନହିଛି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ବିଜେପି ନେତା ନେତ୍ରୀ ବା କର୍ମୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ସେପରେ ମଧ୍ୟ ପୋଲିସର ପ୍ରତିକ୍ରିୟା, ତୁରନ୍ତ ଅଭିଯୁକ୍ତ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଜୋରଦାର ପ୍ରସ୍ତୁତ ଚାଲିଛି ବା ଚଢ଼ଉ ଚାଲିଛି ବୋଲି ଅଭିଯୋଗ ପ୍ରତିକ୍ରିୟା ଆସୁଛି। ପିପିଲିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।